नमस्कार आमर स्वतंत्र स्वास्थ्य भित्तिक कार्यक्रम प्रिस्क्रिप्शन को स्वागत करुच्छे मुनिवेदिता दर्शक बंधु शरीर को सुस्थ रखा आम प्रथम सठिक खाद्यशैली आपणवा पड़ो खाद्य खावर एक निर्दिष्ट नियम रही है न मानिले शरीर असुस्थ होता है विशेषकर छोट पिला क्षेत्र में आमको अधिक सचेतन होगा पड़ता है तेणु जेकोसी रोग संबंधी आपंक सचेतन कराइबापर स्वास्थ्य भित्तिक कार्यक्रम प्रिस्क्रिप्शन दर्शक बंधु वर्तमान समय रे आरंभ हेबाक जाउछि शीत दिन आ विशेष कर शीत दिन आम जानते अधिकांश रोग देखा मिलता है विशेषकर आप देखो थंडा कथा कहतु ज्वर कथा कहतु सबकि सामना करने को पड़ता है विशेषकर छोट पिला क्षेत्र में आम टे सेंसिटिव हो पड़ती पिला प्रोटेक्ट करवा विशेषकर शीत दिन पिलांर जत्न केमती ना अधिक आलोचना करवा सबुथर भले आज आम सहित जे डाक्तर अच्छा जी होती डॉक्टर चित्तरंजन रथ शिशुरोग विशेषज्ञ आम सहित अच्छा आलोचना करवा परामर्श ना विशेषकर आम जहाँ टॉपिक आज रखिंटे शीत दिन पिला जत्न डॉक्टर रथ आपन को प्रथम तो प्रिस्क्रिप्शन को स्वागत करी और जानवा को चाहिए आप कमी अच्छा धन्यवाद भल अच्छी आज तो इम्पोर्टेन्ट टॉपिक शीत दिन स्टार्ट छुआ जत्न वायरल इन्फेक्शन छुआर बेस देखा मिलूँ आग को भी बढ़ तेणु छुआर जत्न पेरेन्ट्स मैंने केमती नेबे सेटा गोटे इम्पोर्टेन्ट टॉपिक जहाँ उपरे आपण फोकस करचंती एटा तेणु भलो टॉपिक टा विल डिस्कस ओके निश्चय सर तबे डॉक्टर रथ आमे प्रथमे जानबा को चाहबा जेमती आपण कहथले जे इम्पोर्टेन्ट टॉपिक नियांते जेतु शीत दिन आरंभ होबा को जाउची आ विशेष करी शीत दिन आमे देखिथांती बडो मणिसक क्षेत्र रे हो किबा छोटो पिलांग जेतु आमे छोटो पिलांको विषय रे जे आलोचना करबा जे विशेष करी छोटो पिलांको शीत दिन केमती प्रोटेक्ट करबा त प्रथम प्रश्न रहइबो जे विशेष करी शीत दिन पिलांको क्षेत्र रे केउ केउ दिग तेणु अभिभावक मान पेरेन्ट्स मान बेस केयरफुल हवा कथा छुआ को बाहर थंडा एक्सपोजर को जगिबा कथा जो मानकर एलर्जिक टेंडेंसी अच्छी से मानकर थंडा जिनस अवॉइड करिवे थंडा पवन जेमती बाहर गले भी कवर करी कि नेबे बाकी घरे भी अपना हाथ बेसी जेमती से माने छुआ माने बेसी पानी हाथ हेबेनी एवं तांको उषुम पानी पीवा पई देबे तळे चलला बेले भी जदी मोजा हरिका पिंधेले भलो तेणु थंडा एक्सपोजर सब आड़ अवॉइड करी कि रखिबे पर्टिकुलरली जो मानकर थंडा टेंडेंसी रोची जहाँ को फ्रीक्वेंट थंडा काश हुए जन जन एलर्जी आस्मा हिस्ट्री थाए जहाँ से मानक प्रति आपको बेसी सचेतन होगा पड़ो ओके निहांती बाबरे तबे डॉक्टर रथ यह जानवा को चाहिए विशेषकर आम जानते शीत दिने शरीर शुष्कता आसी जाए विशेषकर आप देखते स्किन राशेस आसे विशेषकर छोट पिला क्षेत्र में सिम्टम्स आसी थाए विशेषकर जब आप स्किन क्षेत्र में देखिए जो पिला केमती प्रोटेक्ट करो बेबी ऑयल व्यवहार करवा दरकार विशेषकर आम जानते समस्ते मार्केट को जाती मन इच्छा और विशेषकर टीवी जो एडवर्टाइज देखते कि व्यवहार करते एमती साइड इफेक्ट देखा मिलता है तेनालीराम जानवर आवश्यकता रही है विशेषकर पिला स्किन रेमती केयर ने शीत दिन स्किन टा बेसी ड्राई रहे जन जन स्किन तो सब बेसी जहाँ एटोपिक डर्माटाइटिस हरिका थाए स्किन तो नॉर्मली ड्राई रहे शीत दिन आहुरी बेसी ड्राई रही क्रैक करे तेणु से स्किन टा को मॉइस्ट रखा हूँ बेसी बेसी इम्पोर्टेंट आपणकर प्लेन मॉइस्चराइजर जोटा आप नड़िया तेल ऑलिव ऑयल जोटा नेचुरल ऑयल एगुड़ा यूज करवा सब भल यार नेचुरल मॉइस्चराइजिंग इफेक्ट अच्छी सेटा स्किन टा को ड्राई करिवनी एवं सेटा स्किन पे माइल्ड तार एलर्जिक पोटेंशियल भी बेसी नहीं जेमती आपनकर स्किन रे फड़ी जिबा एलर्जी होबा सेगुडा भी होबनी प्लस सेटा आपनकर मॉइस्चराइजिंग इफेक्ट भी दबो एवं नड़िया तेल लगे कि भलो से तापर उषुम पानी रे गाधेबे गाधेला नड़िया तेल माने टिके बुझिया को चाहिबो नड़िया तेल मार्केट रे तो मिलुची से नड़िया तेल बेसी बेटर ना घरे जो नड़िया तेल प्रस्तुत करा जाय ता सबुट अधिक भलो रहइबो नहीं मरा नड़िया तेल तर डेफिनेटली प्योर से बहुत भल कि समस्त पाखे अवेलेबल नई पारे तेणु मार्केट रे जो तेल नड़िया तेल मिलूची भी आपड़ा कि जो एडवर्टाइजमेंट जो ऑयल देखा जो कमर्सील अएल से गुड़ा कि यूज करेंगे खाली नाचुराल अएल आम नड़िया तेल ना अलिव अएल जहाँ भी आपंकर यूज करा कंटिन्यू करेंगे और आउ गोटे जिनस हूँ नड़िया तेल लगे कि गाधेला बेबी को गोटे मॉइस्चराइजिंग लोशन जोटा कि नाचुराल मॉइस्चराइजर
ଯୋଉଥିରେ ପ୍ୟାରାବେନ୍ କେମିକାଲ ଫ୍ରି ଥିବ, ସେଇଟା ୟୁଜ୍ କଲେ ସ୍କିନ୍ର ଡ୍ରାଇନେସ୍ଟା ରହିବନି, ମଏଶ୍ଚରାଇଜିଂ ଏଫେକ୍ଟଟା ବେଶୀ ସମୟ ରହିବ। ओके okay। तबे डॉक्टर रथा आउ गोटे कथा मते जानिबा को चाहिबा, जेतु आपण जानिथिबे कोविड रो समय विशेष करी एबे जो कोविड रो साधारण तो जो सिम्पटम्स रहउछि नॉर्मल ज्वर रे भी प्राय तो सेम रहउछि सिम्पटम्स। तबे वर्तमान अभिभावक भी कन्फ्यूज होउछन जे पिलांको रो ट्रीटमेंट केमती करिबे। आपण देखंतु फर्स्ट ऑफ ऑल सीजन चेंज होउछि, थंडा ज्वर स्वाभाविक आमे जानिछन प्रतिवर्ष समान जिस देखिबा को मिले, किंतु किछि नुवा 2 वर्ष धरि आमे कोविड सहित जुझुछन जेतु जे कोविड रो लक्षण एवं विशेष करी नॉर्मल साधारण थंडा ज्वर रो लक्षण किसी तफा देखुं कि विशेष कर अभिभावक केमते जानवे जे ये नॉर्मल ज्वर बोली। ତେଣୁ କୋଭିଡ୍ର ଲକ୍ଷଣ ନର୍ମାଲ ଭାଇରାଲ ଫିଭର ଭଳିଆ ହିଁ ଲକ୍ଷଣ, ତାର ସେମିତି କିଛି ସ୍ପେସିଫିକ୍ ସେମିତି ସିମ୍ପଟମ୍ସ ନାହିଁ। ଗୋଟିଏ ଜିନିଷ ହେଉଛି ଛୁଆଙ୍କର ପେଟ ଜନିତ ସିମ୍ପଟମ୍, ଯେମିତି ପେଟ କଟା, ବାନ୍ତି ଏବଂ ଝାଡ଼ା, ଏଗୁଡ଼ା ଟିକେ ବେଶୀ ଦେଖା ହୁଏ ଯଦି କୋଭିଡ୍ ରିଲେଟେଡ୍ ଥିବ। ନହେଲେ ନର୍ମାଲି ଥଣ୍ଡା, ଛିଙ୍କ, କାଶ ଏସବୁ କୋଭିଡ୍ରେ ଯେମିତି ହବ ସେମିତି ନର୍ମାଲ ଭାଇରାଲ ଇନଫେକ୍ସନରେ ବି ହବ। କିନ୍ତୁ ଗୋଟିଏ ଜିନିଷ ହେଉଛି ଆଜିକା ଡେଟ୍ରେ ଯେପର୍ଯ୍ୟନ୍ତ ଆମର କୋଭିଡ୍ର ପ୍ରିଭାଲେନ୍ସ ଅଛି, ଆପଣଙ୍କୁ ଜ୍ୱର ଥଣ୍ଡା କାଶ ହେଲା ମାନେ ଆପଣ କୋଭିଡ୍ ପାଇଁ ନିହାତି ଟେଷ୍ଟ କରିଦେବା କଥା ଛୁଆର ବି, କାରଣ ହୁଏତ ତାର ନିଜର ଏତେଟା ଅସୁବିଧା ନ ହେଇପାରେ, କିନ୍ତୁ ସିଏ ଯଦି କୋଭିଡ୍ର କ୍ୟାରିୟର ହେଇଥିବ, ତା ଘରେ ଯଦି ଆଉ କିଏ ଏଲ୍ଡରଲି ଲୋକ ଥିବେ ଯାହାଙ୍କର କୋମର୍ବିଡିଟିସ୍ ଥିବ, ତାଙ୍କୁ ସେ ଟ୍ରାନ୍ସମିଟ୍ କରିପାରିବ। ତେଣୁ ତାକୁ ଆପଣ ଆଇସୋଲେଟ୍ କରି ରଖିବା ପାଇଁ ସେଇଥିପାଇଁ ଟେଷ୍ଟ କରିବା ଦରକାର, ନହେଲେ ଟ୍ରିଟମେଣ୍ଟରେ କିଛି ଡିଫରେନ୍ସ ନାହିଁ, କିମ୍ବା ସିମ୍ପଟୋମାଟିକ ଯୋଉଟା ପ୍ରେଜେଣ୍ଟେସନ ସେଥିରେ କିଛି ଡିଫରେନ୍ସ ନାହିଁ। ବାକି ଓନ୍ଲି ଜିନିଷ ହେଉଛି ଯଦି କୋଭିଡ ବାହାରେ, ତାହେଲେ ଆପଣ ତାକୁ ଟିକେ ମନିଟରିଂ ବେଶୀ କରିବାକୁ ପଡିବ, ତା ଟେମ୍ପରେଚର, ତା ରେସ୍ପିରେସନ, ତା ସାଚୁରେସନ, ଏଗୁଡ଼ା ସବୁ ଆପଣଙ୍କୁ ଟିକେ ମନିଟର କରି ରଖିବାକୁ ପଡିବ। ତେଣୁ ଯେପର୍ଯ୍ୟନ୍ତ କୋଭିଡ ୱେଭର ଏଣ୍ଡ ହେଇନାହିଁ, ସେପର୍ଯ୍ୟନ୍ତ ଯେକୌଣସି ଥଣ୍ଡା ଜ୍ୱରରେ ଆପଣ କୋଭିଡକୁ ଆଗ ସସ୍ପେକ୍ଟ କରିକି ରୁଲ୍ ଆଉଟ୍ କରିବାଟା ହେଉଛି ଇମ୍ପୋର୍ଟାଣ୍ଟ। ନିଶ୍ଚୟ, ଯେହେତୁ ଛୋଟ ପିଲାଙ୍କ କଥା ଏବଂ ପିଲାମାନେ ଭ୍ୟାକ୍ସିନ୍ ବି ନେଇନାହାନ୍ତି, ତେଣୁ ବେଶୀ ସଚେତନ ହେବା ଦରକାର। ତେବେ ଡକ୍ଟର ରଥ ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବି, ଯେହେତୁ ଛୋଟ ପିଲା ସେନ୍ସିଟିଭ, ସେମାନେ ଟିକେ କିଛି କହିପାରନ୍ତିନି ସଡନ୍ କିଛି ବି ହେଲେ, ତେବେ ପ୍ରଥମ ଦାୟିତ୍ୱ ହେଉଛି ଅଭିଭାବକମାନେ ପୂର୍ବରୁ ପ୍ରସ୍ତୁତ ରହିବା ଦରକାର, ଯେହେତୁ ଆମେ ଶୀତ ଦିନେ ଜାଣିଛନ୍ତି ଏସବୁ ସମସ୍ୟା ଉପୁଜିବ। ତେଣୁ କେଉଁ ସବୁ ମେଡିସିନ୍ ପାଖରେ ମଜୁଦ ରଖିବା ଦରକାର, ଯେହେତୁ ଯଦି ଛୋଟ ଛୁଆ ସଡନ୍ କିଛି ହେଲା ତାହେଲେ କେଉଁ ସବୁ ମେଡିସିନ୍ ଆଭେଲେବୁଲ ରହିବା ଦରକାର ଏବଂ ପ୍ରାଇମେରିଲି କ'ଣ ଟ୍ରିଟମେଣ୍ଟ କରାଯାଇପାରିବ? ଆପଣଙ୍କର ଏମର୍ଜେନ୍ସି ମେଡିସିନ ଯୋଉଟା ପାଖରେ ରଖିବେ ସେଇ ଭିତରେ ହେଉଛି ଗୋଟେ ଜ୍ୱର ମେଡିସିନ ଯୋଉଟା କି ପାରାସିଟାମଲ, ଯୋଉଟା ଆପଣଙ୍କ ଡକ୍ଟର ପ୍ରେସ୍କ୍ରାଇବ୍ କରିଥିବେ, ଛୁଆର ଓଜନ ହିସାବରେ କେତେ ଡୋଜ୍ ଦବା କଥା ସେଇଟାକୁ ସବୁବେଳେ ପାଖରେ ରଖିଥିବେ। ଯଦି ଫିଭର ଆସିଲା ଟେମ୍ପରେଚରଟା ମନିଟର କରିବେ, 100ରୁ ଅଧିକା ରହିଲେ ସେଇ ପାରାସିଟାମଲଟା ଆପଣ ୟୁଜ୍ କରିବେ। ନାଜାଲ ଡ୍ରପ, ଗୋଟେ ସାଲାଇନ୍ ଡ୍ରପ ଯୋଉଟାକି ନାକକୁ କ୍ଲିୟର ରଖିବ, ସେଇଟାକୁ ୟୁଜ୍ କରିବେ। ଏବଂ ଥଣ୍ଡା ମେଡିସିନ ଯଦି କିଛି ଦିଆହେଇଛି ଆପଣଙ୍କୁ, ଡକ୍ଟର ପ୍ରେସ୍କ୍ରାଇବ୍ କରିଛନ୍ତି ଆଗରୁ, ସେଇଟା କରିପାରିବେ। ଅନ୍ୟ କୌଣସି ମେଡିସିନ ଆପଣ ନିଜ ତରଫରୁ ୟୁଜ୍ କରିବା କଥା ନୁହଁ। ଯଦି ୟା ବ୍ୟତୀତ ଆଉ କିଛି ବି ସିମ୍ପଟମ୍ସ ହୁଏ ଆପଣ ଡକ୍ଟରର ପରାମର୍ଶ ନେବା କଥା ଏବଂ ଦରକାର ପଡ଼ିଲେ ଟେଷ୍ଟ କରିବା କଥା। ଓକେ, ତେବେ ଡକ୍ଟର ରଥ ଆପଣ ଜାଣିଥିବେ ଯେ ଛୋଟ ପିଲା ହୁଅନ୍ତୁ କିମ୍ବା ବଡ଼ ମଣିଷ ହୁଅନ୍ତୁ, ବିଶେଷ କରି ଶୀତ ଦିନେ ସମସ୍ତେ ପାଣି ପିଇବା ପାଇଁ ଟିକେ କୁଣ୍ଠା କରନ୍ତି, ଯେ ପାଣି ଯେହେତୁ ପିଇବା ପାଇଁ ସମସ୍ତଙ୍କୁ ଟିକେ ପ୍ରୋବ୍ଲେମ୍ ହୋଇଥାଏ, ଛୋଟ ପିଲାଙ୍କ କ୍ଷେତ୍ରରେ କେତେ ପାଣି ସେମାନଙ୍କୁ ସଫିସିଏଣ୍ଟ ଦରକାର, ବିଶେଷ କରି ଶୀତ ଦିନେ, ଯେ କେତେ ପାଣି ସେମାନେ ପିଇବା ଦରକାର? କେତେ ଟୋଟାଲ ଇନଟେକ୍ ସେଇଟା ତ ଗୋଟେ ଛୁଆର ଓଜନ ହିସାବରେ ନେଇକି ଦେଖାଯାଏ। ତେଣୁ ଗୋଟେ 10 କେଜି ଛୁଆ ଆପଣ ହାରାହାରି ଦେଖିବେ ଯଦି, ସେ 1 ଲିଟର ପାଣି ଦିନକୁ ପିଇବା ଦରକାର। ପାଣି, କ୍ଷୀର ସବୁ ମିଶେଇକି ତାର ଟୋଟାଲ ଇନଟେକ୍ଟା 1 ଲିଟର ହବା ଦରକାର। ଏବଂ ଶୀତ ଦିନେ ପାଣିଟା ଉଷୁମ ପାଣି ପିଇବା ଦରକାର, ଏବଂ ଟିକେ ପାଣିର ଇନଟେକ୍ ବେଶୀ ହବା ଦରକାର, କାରଣ କନଷ୍ଟିପେସନ ପ୍ରୋବ୍ଲେମ ଶୀତ ଦିନେ ଛୁଆଙ୍କର ବେଶୀ ହୁଏ। ତେଣୁ ୱାଟର ଇନଟେକ୍ଟା ଯେତେ ଆଡିକୁଏଟ୍ ହବ ସେତେ ତାର ଝାଡ଼ା ବି କ୍ଲିୟର ରହିବ, ଏବଂ ତାର ଉଷୁମ ପାଣି ପିଇଲେ ଥଣ୍ଡା କାଶ ପ୍ରତି ବି ଟେଣ୍ଡେନ୍ସିଟା କମ୍ ରହିବ। ତେଣୁ ୱାଟର ଇନଟେକ୍ଟା ସବୁବେଳେ ଆଡିକୁଏଟ୍ ରଖିବା ଦରକାର। ତାର ଓଜନ ହିସାବରେ ଯେତେ ଆପଣଙ୍କୁ ଡକ୍ଟର କହିଥିବେ ଆପଣ ଏତିକି ଇନଟେକ୍ ଡେଲି ଇନଟେକ୍ ରଖିବେ, ସେଇ ଅନୁସାରେ ଆପଣ ମେଣ୍ଟେନ୍ କରିବେ। ଓକେ, ତେବେ ଡକ୍ଟର ରଥ ଯେହେତୁ ଆମେ କଥା ହେଉଛନ୍ତି ଛୋଟ ଛୁଆଙ୍କୁ ନେଇ ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ଦେଖନ୍ତୁ ପ୍ରଥମ କଥା ହେଲା କୋଭିଡ କଥା, ଯଦି ଆପଣ ଦେଖିବେ ଯେ ସମସ୍ତେ ଭ୍ୟାକ୍ସିନ୍ ନେଇସାରିଲେଣି, କିନ୍ତୁ ଯେଉଁମାନେ 0ରୁ 18 ବର୍ଷ ରହିଛନ୍ତି ସେମାନେ ଭ୍ୟାକ୍ସିନ୍ ନେଇନାହାନ୍ତି। ସରକାର ମଧ୍ୟ ପୁରା ପ୍ରସ୍ତୁତ ହେଉଛନ୍ତି ଏଥିପାଇଁ ଯେ ଯେଉଁ ଭ୍ୟାକ୍ସିନ୍ ଦିଆବାକୁ ଯାଉଛି, ଯେଉଁ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି, ଯେ କେତେ ଲାଗୁଛି ଆପଣଙ୍କୁ ଏ ଭ୍ୟାକ୍ସିନ୍ କେତେ ଫଳପ୍ରଦ ହେବ, ଯେ କୋଭିଡକୁ ଯଦି ଆମେ ଆଲୋଚନାକୁ ନେବା ଯେ ପ୍ରକୃତରେ ଭ୍ୟାକ୍ସିନ୍ କେତେ ଫଳପ୍ରଦ ହେବ, ଆମେ ଆଶା କ'ଣ କରିବା? ଭ୍ୟାକ୍ସିନ୍ ନିହାତି ଫଳପ୍ରଦ ହବ। ଭ୍ୟାକ୍ସିନ୍ର ଇମ୍ୟୁନ୍ ରେସ୍ପନ୍ସ ଛୁଆଙ୍କର ଆଡଲ୍ଟଙ୍କ ଅପେକ୍ଷା ବେଶୀ ରହିବ,
ଏବଂ ଛୁଆମାନଙ୍କୁ ଆମେ ଅଲରେଡି ଏତେ ଗୁଡ଼େ ଭ୍ୟାକ୍ସିନ୍ସ ଦଉଛୁ, ତେଣୁ ଛୁଆଙ୍କର ଇମ୍ୟୁନିଟି ଇମ୍ୟୁନ୍ ରେସ୍ପନ୍ସ ଭ୍ୟାକ୍ସିନେସନ୍ ପ୍ରତି ଡେଫିନେଟଲି ଭଲ ହେବ। ତେଣୁ ଭ୍ୟାକ୍ସିନେସନ୍ ଯେଉଁ ଷ୍ଟାର୍ଟ ହେଇଛି, ଗଭର୍ଣ୍ଣମେଣ୍ଟ ଯେଉଁ ଏମର୍ଜେନ୍ସି ଅଥରାଇଜେସନ୍ ଦେଇଛି 2 ବର୍ଷରୁ ଉର୍ଦ୍ଧ ପାଇଁ କୋଭ୍ୟାକ୍ସିନ୍କୁ ମିଳିଛି, ତେଣୁ ସେ ଭ୍ୟାକ୍ସିନ୍ ଆଭେଲେବଲ୍ ହଉ ହଉ ସମସ୍ତେ ସେ ଭ୍ୟାକ୍ସିନ୍ ଅଭିଭାବକ ମାନେ ଛୁଆଙ୍କୁ ନେଇକି ସେ ଭ୍ୟାକ୍ସିନ୍ଟା ନିହାତି ଦେବେ ଏବଂ ତାର ପୁରା କୋର୍ସଟା କମ୍ପ୍ଲିଟ୍ କରିବେ। ଏବଂ ଆଶା କରାଯାଏ ଯଦି ଭ୍ୟାକ୍ସିନେସନ୍ ଡିସେମ୍ବର ସୁଦ୍ଧା ପ୍ରାୟ ଆମର ହେଇପାରିବ, ହୁଏତ ଆର ବର୍ଷଠୁ ଛୁଆଙ୍କର ସ୍କୁଲ ବି ଖୋଲିବାର ସମ୍ଭାବନା ଅଛି। ନିଶ୍ଚୟ। ତେବେ ଡକ୍ଟର ରଥ, ଯେଉଁ ଅଭିଭାବକ ମାନେ ଏବେ ବି କନଫ୍ୟୁଜରେ ଅଛନ୍ତି, ଯେହେତୁ ଛୋଟ ପିଲାଙ୍କ କଥା ଯେ କାଳେ ଭ୍ୟାକ୍ସିନ୍ ନେଲେ କିଛି ସାଇଡ୍ ଇଫେକ୍ଟ ଦେଖାଯିବ, କାଳେ କିଛି ବିପଦ ସୃଷ୍ଟି କରିବ, ସେମାନେ ଭୟଭୀତ ହେଉଛନ୍ତି। ବିଶେଷ କରି ଯେଉଁମାନଙ୍କ ପୂର୍ବରୁ ଅନ୍ୟ କୌଣସି ଡିଜିଜ୍ ଥାଏ, ଆମେ ଦେଖନ୍ତୁ ଛୋଟ ପିଲାଙ୍କ ଭିତରେ ଜଣ୍ଡିସ୍ କଥା କୁହନ୍ତୁ, ଥାଇରଏଡ୍ କଥା କୁହନ୍ତୁ, ଇଏ ନର୍ମାଲ ସମସ୍ୟା ହେଇଗଲାଣି। ପିଲାଙ୍କ ଛୋଟ ବେଳୁ ମଧ୍ୟ ଏମିତି କିଛି ସମସ୍ୟା ଦେଖାଯାଉଛି ତାଙ୍କଠାରେ, ଯଦି ସେମିତି କିଛି ସିମ୍ପଟମ୍ସ ଥାଏ କିମ୍ବା ରୋଗ ଥାଏ, ତାହେଲେ ଅଭିଭାବକମାନେ ଟିକେ ଡରୁଛନ୍ତି ଭ୍ୟାକ୍ସିନ୍ ଦେବା ପାଇଁ। କାହିଁକି ନା ଯଦି ଭ୍ୟାକ୍ସିନ୍ ଆସୁଛି, ସେମାନେ ଭୟଭୀତ ହେଇପାରନ୍ତି, ସେମାନେ ଭ୍ୟାକ୍ସିନ୍ ନେବା ପାଇଁ କୁଣ୍ଠାବୋଧ କରିପାରନ୍ତି। ସେମାନଙ୍କ ପାଇଁ କ'ଣ ଆଡଭାଇସ୍ ରହିବ ଯେ ଭ୍ୟାକ୍ସିନ୍ ନେବା ଦରକାର କି ନାହିଁ? ଭ୍ୟାକ୍ସିନ୍ ନିହାତି ଦବା ଦରକାର, ଏବଂ ଛୁଆଙ୍କ କ୍ଷେତ୍ରରେ ଆପଣଙ୍କର ଡରିବାର ଆଦୌ ଇଏ ନାହିଁ, କାରଣ ଛୁଆଙ୍କୁ ଅଲରେଡି ଆମେ ଗୋଟେ ଭ୍ୟାକ୍ସିନେସନ୍ ସିଡ୍ୟୁଲ୍ ହିସାବରେ ମଲ୍ଟିପୁଲ ଭ୍ୟାକ୍ସିନ୍ସ ଦଉଛୁ, ସମସ୍ତେ ଦଉଛନ୍ତି, ଗଭର୍ଣ୍ଣମେଣ୍ଟରେ ବି ପ୍ରାଇଭେଟ ଆଭେଲେବଲ୍ ଦିଆହଉଛି, ବାକି ଯୋଉଟା ଗଭର୍ଣ୍ଣମେଣ୍ଟରେ ମିଳୁନି ସେଟା ପ୍ରାଇଭେଟରେ ବି ଦିଆହଉଛି। ତେଣୁ ଛୁଆଙ୍କର ଅଲରେଡି ଗୋଟେ ଇମ୍ୟୁନାଇଜେସନ୍ ସିଡ୍ୟୁଲ୍ ଅଛି ଯୋଉଥିରେ କି ଛୁଆମାନଙ୍କୁ ରେଗୁଲାର ଭ୍ୟାକ୍ସିନେସନ୍ ଦିଆହଉଛି, ଯୋଉଟା କି ଆଡଲ୍ଟଙ୍କ କ୍ଷେତ୍ରରେ ଦେଖାଯାଏନି, ଏବଂ ସେମାନେ ସମସ୍ତେ ଭ୍ୟାକ୍ସିନ୍ ନେଇଥାନ୍ତି, ଟଲରେଟ୍ କରିଥାନ୍ତି, କିଛି ସାଇଡ୍ ଇଫେକ୍ଟ ନଥାଏ। ତେଣୁ ସେମିତି ହିଁ କୋଭିଡ୍ ଭ୍ୟାକ୍ସିନ୍ ବି ଦେବେ, ଏବଂ ତାର ଯେମିତି ନର୍ମାଲ ମନିଟରିଂ ସେମିତି କରାହବ, କିଛି ସେଥିରେ ଡରିବାର ନାହିଁ କି ସାଇଡ୍ ଇଫେକ୍ଟ ହବାର ନାହିଁ, ଆପଣ ନିର୍ଭୟ ହେଇକି ସେ କୋଭିଡ୍ ଭ୍ୟାକ୍ସିନ୍ ସବୁ ଛୁଆମାନଙ୍କୁ ଦେବେ। ଓକେ, ତେବେ ଇଏ ତ ଥିଲା ଭ୍ୟାକ୍ସିନ୍ କଥା। ତେବେ ଡକ୍ଟର ରଥ, ଏହା ମଧ୍ୟ ଜାଣିବାକୁ ଚାହିଁବା, ଆମେ ବିଶେଷ କରି ଦେଖୁଛନ୍ତି ଯେ ଛୋଟ ପିଲାମାନେ ଯେଉଁମାନେ ଆପଣ ଦେଖନ୍ତୁ 4ରୁ ଉର୍ଦ୍ଧ କିମ୍ବା 5ରୁ ଉର୍ଦ୍ଧ ବୟସ୍କ ଯେଉଁ ପିଲା ରହୁଛନ୍ତି, ସେମାନେ ବେଶୀ ପ୍ରିଫର କରୁଛନ୍ତି ବାହାର ଖାଦ୍ୟକୁ, ଫାଷ୍ଟଫୁଡ଼୍କୁ, ଅଏଲି ଫୁଡ଼୍କୁ ବେଶୀ ପ୍ରିଫର କରୁଛନ୍ତି। ତେବେ ଶୀତ ଦିନେ ବିଶେଷ କରି ଆମେ ଆଲୋଚନା କରୁଛନ୍ତି କେମିତି ଯେଉଁ ପ୍ରୋଟେକ୍ଟ କରିବେ ଛୋଟ ପିଲାମାନଙ୍କ କ୍ଷେତ୍ରରେ, ତେବେ କେମିତି ସେମାନେ କେତେ ଆଭଏଡ୍ କରିବା ଦରକାର ଏସବୁ ଖାଦ୍ୟକୁ, ବିଶେଷ କରି ଖାଦ୍ୟପେୟ କେମିତି ରହିବା ଦରକାର ବିଶେଷ କରି ଶୀତ ଦିନେ? ନର୍ମାଲି ଆପଣଙ୍କର ସବୁ ସିଜନରେ ଫାଷ୍ଟ ଫୁଡ୍ ଏବଂ ଜଙ୍କ ଫୁଡ୍ ଯୋଉଟା ଚକୋଲେଟ୍ସ, କୁରକୁରେ, ଏଗୁଡ଼ା ସବୁ ଛୋଟ ଛୁଆଙ୍କର ଆଭଏଡ୍ କରିବା କଥା। ଯଦି ନିହାତି ଆଭଏଡ୍ କରିପାରିବେନି, ଆଟଲିଷ୍ଟ ରେଷ୍ଟ୍ରିକ୍ଟ କରିବେ, କାରଣ ଆଜିକା ଡେଟ୍ରେ ଛୁଆଙ୍କର ଫିଜିକାଲ ଆକ୍ଟିଭିଟିଜ୍ ନାହିଁ। ଏବେ କୋଭିଡ୍ ଟାଇମ୍ରେ ବି ଆମେ ଦେଖୁଛୁ ଏଜୁକେସନ୍ ବି ଏବେ ଅନଲାଇନ୍ ହେଇଗଲାଣି, ତେଣୁ ଫିଜିକାଲ ଆକ୍ଟିଭିଟିଜ୍ ନ ରହିବାକୁ, ଏଣେକି ଏଇ ଯୋଉ ଜଙ୍କ ଫୁଡ୍ସ, ହାଇ କ୍ୟାଲୋରି ଫୁଡ୍ସ ଗୁଡା ଖାଇଲେ ଛୁଆର ୱେଟ୍ ଗେନ୍ ଅନନେସେସରିଲି ହବ, ଛୁଆ ମାନ୍ଦା ରହିବ, ପ୍ଲସ୍ ତାର ଅନ୍ୟାନ୍ୟ ଡିଜିଜେସ୍ ବି ଆଗକୁ ଡେଭଲପ୍ କରିବ। ତେଣୁ ଆପଣ ନର୍ମାଲ ଘର ତିଆରି ଖାଇବା, ଯେମିତି ଆଡିକ୍ୱେଟଲି ଭେଜିଟେବଲ୍ସ, ଫ୍ରୁଟ୍ସ, ସାଲାଡ୍, ଏସବୁ ଛୁଆଙ୍କୁ ଦେବେ ବ୍ରେକଫାଷ୍ଟରେ, ଓଟ୍ସ ହରିକା ସବୁ, ଯୋଉଟାକି ହେଲ୍ଦି ଆଣ୍ଟି ଅକ୍ସିଡେଣ୍ଟ ରିଚ୍ ଫ୍ରୁଟ୍ସ ଗୁଡ଼ା ସବୁ, ସେଗୁଡ଼ା ସପ୍ଲାଇ କରିବେ। ଆଡିକ୍ୱେଟଲି ୱାଟର ଇନଟେକ୍ ସେମାନଙ୍କର ରଖିବେ, ଯେମିତି ତାଙ୍କ ଡିହାଇଡ୍ରେସନ୍ ନ ହଉ, ଏବଂ ଏକ୍ସରସାଇଜ୍ ପାଇଁ ବି ଏନକରେଜ୍ କରିବେ। ଶୀତ ଦିନେ ଛୁଆମାନେ କୁଣ୍ଠା ବହୁତ କରନ୍ତି ବାହାରକୁ ଯିବା ପାଇଁ ଏକ୍ସରସାଇଜ୍ କରିବା ପାଇଁ, କିନ୍ତୁ ଗୋଟେ ଫିକ୍ସଡ୍ ସିଡ୍ୟୁଲ୍ ମେଣ୍ଟେନ୍ କରି ତାଙ୍କୁ ହାଫ୍ ଆନ୍ ଆୱାର୍ 1 ଆୱାର୍ ଆଟଲିଷ୍ଟ ଜଗିଂ ହଉ, ସାଇକ୍ଲିଂ ହଉ, ସ୍ୱିମିଂ ହଉ, ଯିଏ ଯୋଉ ଏକ୍ସରସାଇଜରେ କନଭିନିଏଣ୍ଟ ସେ ସେଥିରେ ଏଟାକୁ ରେଗୁଲାରଲି କରିବା ଦରକାର। ଓକେ, ତେବେ ଡକ୍ଟର ରଥ, ବିଶେଷ କରି ଶୀତ ଦିନ ସମସ୍ତେ ବେଶୀ ବାହାରେ ବୁଲିବାକୁ ପସନ୍ଦ କରନ୍ତିନି, ଏବଂ କୋଭିଡ୍ ସମୟରେ ବି ସମସ୍ତେ ଗୋଟେ ଜାଗାରେ ଗ୍ୟାଦରିଂ ହେଇପାରନ୍ତି, ଯେହେତୁ ଶୀତ ଦିନ ସମସ୍ତେ ଘରେ ରହିବାକୁ ବେଶୀ ପସନ୍ଦ କରନ୍ତି। ଛୋଟ ପିଲା ଯଦି କାହା ସଂସ୍ପର୍ଶରେ ଆସୁଛନ୍ତି, ବିଶେଷ କରି ଯଦି ପରିବାର ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଯଦି ପରିବାରରେ କାହାକୁ ଥଣ୍ଡା ଜ୍ୱର ହୋଇଛି, କୋଭିଡ୍ କଥା ଛାଡ଼ନ୍ତୁ ନର୍ମାଲ ଥଣ୍ଡା ଜ୍ୱର ହୋଇଛି, ତ ପିଲାଙ୍କୁ ହେବାର ଚାନ୍ସେସ୍ ଥାଏ କି? କେମିତି ସେମାନଙ୍କ ଠାରୁ ପିଲାଙ୍କୁ କେମିତି ପ୍ରୋଟେକ୍ଟ କରାଯିବ? ଯେକୌଣସି ଲୋକକୁ ଯଦି ଘରେ ଥଣ୍ଡା ଜ୍ୱର ହେଇଛି, ସେଟା ଅନ୍ୟମାନଙ୍କୁ ଟ୍ରାନ୍ସମିଟ ହବାର ଚାନ୍ସେସ୍ ଥାଏ। ଏନି ଭାଇରାଲ ଇନଫେକ୍ସନ୍ କ୍ଲୋଜ୍ କମ୍ୟୁନିଟିରେ ସ୍ପ୍ରେଡ୍ କରେ, ତେଣୁ ଯଦି ଆପଣଙ୍କର ଆପଣଙ୍କର ମାନେ ଛୁଆର ବାପା ମା କାହାର ବି ଥଣ୍ଡା, ଛିଙ୍କ, ଜ୍ୱର, କାଶ ହେଇଛି, ତେଣୁ ସିଏ ମାସ୍କ ପିନ୍ଧିକି ଏବଂ ଗୋଟେ ଆଇସୋଲେଟେଡ୍ ଭଳିଆ ରହିଲେ, କୋଭିଡ୍ ନ ବି ହେଇଥିଲେ, ତାହେଲେ ବି ଛୋଟ ଛୁଆଙ୍କୁ ସେଟା ନର୍ମାଲ ଭାଇରାଲ ଇନଫେକ୍ସନ୍, ଫ୍ଲୁ ଇନଫେକ୍ସନ୍ସ, ଏଗୁଡ଼ା ସବୁ ଟ୍ରାନ୍ସମିଟ ହେବାର ସମ୍ଭାବନା ଥାଏ। ତେଣୁ ଆପଣ ହ୍ୟାଣ୍ଡ ୱାଶ୍ କରିବା ଏବଂ କଫ୍ ଏଟିକେଟ୍ ମେଣ୍ଟେନ୍ କରିବା, ଛିଙ୍କିଲା ବେଳେ, କାଶିଲା ବେଳେ ନାକ କଭର କରିବା, ରୁମାଲ ୟୁଜ୍ କରିବା, ହାତ ଧୋଇବା, ଏବଂ ଏକ୍ସପୋଜର ଆଭଏଡ୍ କରିବା ଛୋଟ ଛୁଆଙ୍କୁ, ଅଲଗା ରୁମ୍ରେ ଯଦି ଅଛି ଆପଣ ରହିପାରିବେ, ଏସବୁ ମେଣ୍ଟେନ୍ କଲେ ଡେଫିନେଟଲି ଭାଇରାଲ ଇନଫେକ୍ସନ୍ ଆପଣଙ୍କର ଛୁଆକୁ ଟ୍ରାନ୍ସମିଟ୍ ହବନି।
ओके तेबे निहांती आपण जेमती कहुथले जे कोनोसी वायरल फीवर हो जे जदि काहा संस्पर्श आसुचंती निहांती हबार चांसेस अधिक आछि। तेबे डॉक्टर रथ जे छोटो पिला जेतु बेसे समय मास्क से माने पिंधी पारंती निश्वास प्रश्वास रे प्रॉब्लम होए एभले को सिचुएशन रे से मानको केमती एथ्रू दि विदाउट मास्क रे हम तंको केमती प्रोटेक्ट कर पारिबा। 2 वर्षर ऊर्ध छुआ समस्त को मास्क पिंधे हम सेटा तो रिकमेंडेशन हिसाब से अच्छी आजिकल छोट छोट मास्क से मास्क रे कार्टून हरिका भी रोचे छुआ को सेटा देखा यूज करने एनकरेज करहब जदि तेणु से मास्क तो 2 वर्षर ऊर्ध छुआ को निहाती आपण पिंधेबा दरकार जदि घरे क्या थंडा छिंक काश हो कि जदि आप छुआ को बाहर को क्राउडेड प्लेस को जथा पार्क हो मॉल हो ये सब जगह को नौचंती आपण निहाती छुआ को मास्क पिंधे कि नवा दरकार एवं छुआ को सेटा आजिकल अट्रैक्टिव मास्क सब आसुची कार्टून बेस्ड आसुची जोटा कि छुआ माने भल लागुची से मानु पिंधिया पई एवं से माने पिंधुचंती। ओके तबे डॉक्टर अथ विशेष करे जो छोटो छुआ जन्मित शिशु को कथा जदि आपण देखिबे जदि मां को कोविड हेछि किबा मां को जदि नॉर्मल जदि आपण वायरल फीवर कथा कोंतु ताले से ब्रेस्ट फीडिंग करे पारिबे तो छोटो छुआ को जते बेले स्तन्यपान कराउछन्ते ता से करि पारिबे तो ना नाही जदि से संक्रमित अछन्ते ताले टिके डिस्टेंस मेंटेन करबा दरकार एभली सिचुएशन रे। नहीं कोविड पॉजिटिव मदर्स मैंने ब्रेस्ट फिड करें से किसी सन्देह ना कि माँ जिते बड़े खुआब छुआ को से मास्क पिंधि हैंड वॉश भलसे करथब एवं खुआई सारापर छुआ को 6 मीटर दूर से रखिबो जिते बड़े फिडिंग कर सही टाइम आपन को मास्क आ हैंड वॉश करी छुआ को फिड करेंगे जदि दरकार पड़ी क्षीर काढ़ी भी आपपारे कि ब्रेस्ट फिडिंग एट सच मना नुह एवं आपपर। ओके आ गोटे कथा डॉक्टर रथ जे जमी खाद्यपेय जी दृष्टि देवा दरकार शोवा से इम्पोर्टाट पिला क्षेत्र में जो पिला के समय शोवा दरकार दिन पूरा होल 24 आवर्स जी आप देखिए के समय रेस्ट करवा दरकार पूरा शेड्यूल आप दयाकोरी कहतु जे सका उठे पर शोवा पर्यटन राति में शोवा पर्यंत जे केमती रुटीन व्वज जो अभिभावक देखुए जो पर लोक देखुए से निज पा शोवा ठू आरंभ कर खाइबा और कते समय खेल दरकार कते समय एक्सरसाइज करबा दरकार ए सब किछ टिके डिटेल ले कोंतो सोइबा टाइम हमर 6 टू 8 आवर्स कोटे 24 आवर्स से छुआ माने सोइबा दरकार राती रे जदी 6 घंटा सोउचंती एवं दिन रे जदी समय मिलुची गोटे घंटा भी रेस्ट नै पारिबे सेतरे किछ असुविधा नै एवं उठिबाटा डेफिनेटली जल्दी उठिबाटा सकाळ उठिबा अभ्यास छुआंकर करेले भलो एवं राती रे भी जल्दी सोइबा अभ्यास लेट नाइट ए जो सोइबा एवं लेट रे उठिबा ए अभ्यास न करिकी आपण 10टा भितरे छुआ को जदी सुवाई दियंती सकाळ 6टा भितरे ताको उठैकी तापर तार योगा हो तार एक्सरसाइज हो जदि से किसी गोटे रेगुलर हैबिट ताको करांती प्लस से तापर तार स्कूल जहाँ भी तार एबे ऑनलाइन चलछि नहले जते बेले स्कूल खोलिबो स्कूल को भी गला स्कूल रु फेरिला परे अपन तार रेगुलर एक्सरसाइज ता तार शेड्यूल रे गोटे मेंटेन रखिबे किंबा खेला खेली जोटा कि बाहर आउटडोर स्पोर्ट्स किसी गोटे खेलवा तार शेड्यूल रे रखिबे प्लस तार नॉर्मल टाइमिंग सहित आपति ब्रेकफास्ट के छुआ स्कीप करें सब बेले देखिए जहाँ जी अल्प भी हो से ब्रेकफास्ट टी खाइबा दरकार 4-6 घंटा इंटरवल टिके टिके करी आइदर स्नैक्स हो कि लंच ब्रेकफास्ट डिनर भितर 2टा स्नैक्स डिस्ट्रीब्यूट करी जोटा कि घर खाद्य टाइम अनुसार। ओके निश्चय तेज डॉक्टर रथ जदि आप कहते जे गोटे माँ ब्रेस्ट फिडिंग करई पार विशेषकर जदि माँ को कोविड हो पा को कौन हबार चांसेस अच्छे कि चांसेस अच्छी डेफिनेटली दो वर्टिकल ट्रांसमिशन रो चांसेस एते नाही माने जन्मगत ट्रांसमिशन बट जन्म हेला परे पोस्टनेटल ट्रांसमिशन जोटा कि एयर रे ट्रांसमिट हुए वायरस टा सेटा चांस अच्छी कारण माँ छुआ क्लोज कांटेक्ट रे रहउचंती तेणु चांसेस डेफिनेटली अच्छी ट्रांसमिशन रो तेणु सेइति पई आपण जेतिकी समय छुआ माँ रो क्लोज कांटेक्ट रे रहइबो जथा ब्रेस्ट फिडिंग कला बेले सेतिकी समय माँ को मास्क भलो से पिंधिकी हैंड वॉश करिकी छुआ को धरिया एवं मैक्सिमम समय छुआ को दूर ही रखिबो केवल फीडिंग बेले पाकु पाणिबो सेही टाइम रे सब प्रिकॉशंस नै कि फीड करिबो खीर एक्सप्रेस करिकि भी। अच्छा ओके डॉक्टर अर्थात ए मध्ये जानिबा को चाहिबो जे जते जने गर्भवती अछंती एवं से कोविड द्वारा संक्रमित जदि तांको थारु सेही समय रे से जन्म करुछंती ताहले जदि जदि जने गर्भवती अछंती कोविड संक्रमित संक्रमित अछंती ताहले पिलाटी रो चांसेस अच्छी कि जे जन्मित शिशु जे जन्म नेबो सी मध्य संक्रमित हो पारे।
ହବାର ସମ୍ଭାବନା ଅଛି, କିନ୍ତୁ ଭର୍ଟିକାଲ ଟ୍ରାନ୍ସମିଶନ ଯୋଉଟା ମୁଁ କହିଲି ମାଆରୁ ଛୁଆକୁ ଟ୍ରାନ୍ସମିଶନର ଚାନ୍ସେସ ବହୁତ କମ୍। ବଟ୍ କୋଭିଡ୍ ଯଦି ଗୋଟେ ପ୍ରେଗନାନ୍ସି ଟାଇମ୍ରେ ହୁଏ, ତେଣୁ ଛୁଆର କମ୍ପ୍ଲିକେସନ୍ ଯେମିତି ପ୍ରିମାଚ୍ୟୁରିଟି ହେଇପାରେ, ଅର୍ଲି ଲେବର୍ ହେଇପାରେ ଏବଂ ଗ୍ରୋଥ ରେଷ୍ଟ୍ରିକ୍ସନ୍ ଛୁଆର ହେଇପାରେ, ଏହିସବୁ କମ୍ପ୍ଲିକେସନ୍ସ ପ୍ରେଗନାନ୍ସିର ଦେଖିବାକୁ ମିଳିପାରେ। ଏବଂ ଡେଲିଭରି ହେଲା ପରେ ଆମେ ଜାଣିନୁ ଛୁଆକୁ ଟ୍ରାନ୍ସମିଶନ୍ ହେଇଛି ନା ନାହିଁ, ତେଣୁ ସେଥିପାଇଁ 24 ଆୱାର୍ସ ପରେ ଯିଏ ବି କୋଭିଡ୍ ପଜିଟିଭ୍ ମଦର ଡେଲିଭରି କରୁଛନ୍ତି, ତାଙ୍କର 24 ଆୱାର୍ସ ପରେ ଛୁଆଙ୍କର ଗୋଟେ କୋଭିଡ୍ ଟେଷ୍ଟ ସମସ୍ତଙ୍କର କରାଯାଏ। ସେ ନେଗେଟିଭ୍ ହେଲା ପରେ ହିଁ ତାପରେ ତାକୁ ମା ପାଖକୁ ପଠାଯାଏ। ଓକେ, ଯଦି ଡକ୍ଟର ରଥ, ଯଦି ଛୋଟ ପିଲାଙ୍କ କ୍ଷେତ୍ରରେ ଯଦି ସେମାନେ କିଛି କହିପାରନ୍ତିନି ନର୍ମାଲି, ଯଦି ସେମିତି କିଛି ବିନା ସିମ୍ପଟମ୍ସରେ ଯଦି ତାଙ୍କ ଭିତରେ ଦେହ ଖରାପ ହେଉଛି, ଯେ ପିଲାଙ୍କ କ'ଣ ଏମିତି ଲକ୍ଷଣ ଥାଏ ଯେମିତି ଇଜିଲି ଜଣେ ଜାଣିପାରିବ ଯେ କିଛି ତ ଗୋଟେ ହେଉଛି, କାହିଁକିନା ଆମେ ଦେଖିଛନ୍ତି କୋଭିଡ଼ରେ ମଧ୍ୟ ବିନା ଫିଭର୍ରେ ବି ବିନା ଜ୍ୱରରେ ମଧ୍ୟ କୋଭିଡ୍ ପଜିଟିଭ୍ ବାହାରୁଛନ୍ତି, ତେ ପିଲାଙ୍କ କ୍ଷେତ୍ରରେ ବେସିକାଲି ଛୋଟ ପିଲାଙ୍କ କ୍ଷେତ୍ରରେ ଯେ ଅଭିଭାବକ କେମିତି ଜାଣିବେ, ମାନେ ଏମିତି କିଛି ଲକ୍ଷଣ ରହିଛି କି ଇଜିଲି ନୋଟ କରି ହେବ ଯେ ହଁ କିଛି ତ ହେଉଛି ଛୋଟ ପିଲାଟିକୁ? କୋଭିଡ୍ ଇନଫେକ୍ସନ୍ ଛୁଆଙ୍କର ବି ଅଧିକାଂଶ କେସେସରେ ଏସିମ୍ପ୍ଟୋମାଟିକ୍ ଥାଏ, ତାଙ୍କର କିଛି ସିମ୍ପଟମ୍ ନଥାଏ, କିନ୍ତୁ କଣ୍ଟାକ୍ଟ ହିଷ୍ଟ୍ରି ଯୋଉଠି, ସପୋଜ୍ ଘରେ କାହାର ଗୋଟେ ପଜିଟିଭ୍ ବାହାରିଛି ଏବଂ ସେଇ କେସେସରେ ଆପଣ ଛୁଆଙ୍କୁ ବି ଟେଷ୍ଟ କଲେ, କିମ୍ବା ଯଦିଓ ମାନେ ମେନ୍ ଜିନିଷ ହେଉଛି ଛୁଆଙ୍କର ଜ୍ୱର, ଥଣ୍ଡା, ଛିଙ୍କ, କାଶ ହେଲେ ତ ଆପଣ ଡେଫିନେଟଲି ଟେଷ୍ଟ କରିବେ। ସେସବୁ କିଛି ନଥାଇକି ବି ଯଦି ଛୁଆଙ୍କର ପେଟ ଜନିତ ସିମ୍ପଟମ୍ ଯେମିତି ମୁଁ କହିଲି ପେଟ କଟା, ବାନ୍ତି, ଝାଡ଼ା, ଏସବୁ ହେଲେ ବି ଆପଣଙ୍କର ଭାଇରାଲ ଇନଫେକ୍ସନ୍, କୋଭିଡ୍ ଇନଫେକ୍ସନ୍ ଏବେ ପ୍ରେଜେଣ୍ଟ ଟାଇମ୍ରେ ରୁଲ୍ ଆଉଟ୍ କରିବାକୁ ପଡ଼ିବ। ତେଣୁ ଏହିସବୁ ଇଣ୍ଡିକେଟର ମିଳିଲେ ହିଁ ଟେଷ୍ଟ କରିବେ, ଆଉ ଯଦି କମ୍ପ୍ଲିଟଲି ଏସିମ୍ପ୍ଟୋମାଟିକ୍ ଅଛି ତାହେଲେ କଣ୍ଟାକ୍ଟ ହିଷ୍ଟ୍ରି ଦେଖିକି ତାପରେ ଆମେ ଛୁଆକୁ ଟେଷ୍ଟ କରିବୁ। ଓକେ, ତେବେ ଡକ୍ଟର ରଥ, ଯେହେତୁ ଆମ ପାଖେ ଆଉ ସମୟ କମ୍ ଅଛି, ଯେ ନିହାତି ଭାବରେ ଜାଣିବାକୁ ଏହା ଚାହିଁବା ଯେ ବିଶେଷ କରି ଏଜ୍ ୱାଇଜ୍ ଯଦି ଆପଣ ଦେଖିବେ ଯେ ଛୋଟ ପିଲା ତ ଠିକ୍ ଅଛି ଯେ ମାଆ ମାନେ ତାଙ୍କର ବିଶେଷ କରି କେୟାର୍ ନିଅନ୍ତି, ବିଶେଷ କରି 0ରୁ ଆପଣ ଦେଖନ୍ତୁ 2-3 ବର୍ଷ ପର୍ଯ୍ୟନ୍ତ, ବିଶେଷ କରି 4ରୁ 5 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଛନ୍ତି ସେମାନେ ଅଧିକାଂଶ ସମୟ ପସନ୍ଦ କରନ୍ତି ବାହାରେ ଖେଳିବା ବୁଲିବା ପାଇଁ, ତେବେ ବିଶେଷ କରି ଯଦି ବ୍ୟାକ୍ଟେରିଆ କଥା ଆପଣ ଦେଖନ୍ତୁ କିମ୍ବା ବାହାରେ ସେମାନେ ବୁଲିବା ଦ୍ୱାରା ମଧ୍ୟ ତାଙ୍କ ଦେହରେ ମଧ୍ୟ ଭୂତାଣୁ କିମ୍ବା ଜୀବାଣୁ ପ୍ରବେଶ କରିପାରନ୍ତି, ତେବେ କେମିତି ପିଲାଙ୍କୁ ଘରେ ସତର୍କ ସୁରକ୍ଷିତ ରଖିପାରିବା ଆମେ? ତେଣୁ ଏଇ ଟାଇମ୍ରେ ଆପଣ ପବ୍ଲିକ ପ୍ଲେସେସ୍କୁ ଆଭଏଡ୍ କରିବା ତ କଥା, ଯେପର୍ଯ୍ୟନ୍ତ ବି କୋଭିଡ୍ ଆମର ମାନେ ଆମର ଏପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ କୋଭିଡ୍ର ଇନ୍ସିଡେନ୍ସ ଅଛି, ସେତେବେଳେ ଆପଣ କ୍ରାଉଡେଡ୍ ପ୍ଲେସେସ୍, ପାର୍କ ଆଉ ଇଏ ସବୁକୁ ଛୁଆଙ୍କୁ ଆଭଏଡ୍ କରିବା କଥା ନବା ପାଇଁ। ଯଦି ବି ନେଇକି ଯାଇଛନ୍ତି ତାହେଲେ ସେଠି ଛୁଆ ମାସ୍କ ପିନ୍ଧିକି ରହିବ, ଯାହା ବି ଖେଳାଖେଳି କରିବ ଆସିଲା ପରେ ଘରେ ଭଲସେ ହ୍ୟାଣ୍ଡ ୱାସ୍ କରିବ ଏବଂ ହାତ ଧୋଇଲା ପରେ ତାପରେ ଯାଇକି ଆପଣ ତାକୁ ଯାହା ବି ଖାଇବାକୁ ପିଇବାକୁ ଦେଇପାରିବେ। ପ୍ଲସ୍ ମାସ୍କ ପିନ୍ଧିବାଟା ଏବଂ ହ୍ୟାଣ୍ଡ ୱାସିଂ, ଏଇ ଦୁଇଟା ଆପଣ ଛୁଆଙ୍କର 4-5 ବର୍ଷରୁ ଉର୍ଦ୍ଧ୍ୱ ଯିଏ ଛୁଆ ସେଇଗୁଡ଼ା ସବୁ ଫଲୋ କରିପାରିବ। ତେଣୁ ଏଇ ପ୍ରିକସନ୍ସ ଗୁଡ଼ା ଆପଣ ନିହାତି ଫଲୋ କରିବେ ଯଦି ସେ ବାହାରକୁ ଖେଳିବା ପାଇଁ ଯାଉଛି କିମ୍ବା କୌଣସି ପ୍ରୋଗ୍ରାମ ପାଇଁ ଯାଉଛି। ଓକେ, ଡକ୍ଟର ରଥ, ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, ଯେହେତୁ ଯେଉଁମାନେ ଦେଖୁଥିବେ ଆମକୁ ସେ ନିହାତି ଭାବେ ଜାଣିବାକୁ ଚାହୁଁଥିବେ ଯେ ଅନେକ ଦେଖିବାକୁ ମିଳୁଛି, ଯେମିତି ଆମେ ଟିକେ ପୂର୍ବରୁ କଥା ହେଉଥିଲେ ଯେ ଭ୍ୟାକ୍ସିନ୍କୁ ନେଇ ବିଶେଷ କରି ଏବେ ବି ଅନେକଙ୍କ ମନରେ ଦ୍ୱନ୍ଦ୍ୱ ଅଛି ଯେ ଛୋଟ ପିଲାଙ୍କୁ, କାହିଁକିନା ଆପଣ ଦେଖନ୍ତୁ ମଝିରେ ଯେତେବେଳେ ଗର୍ଭବତୀଙ୍କୁ ନେଇ ଗୋଟେ ପ୍ରକାର କ୍ୱେଶ୍ଚିନ୍ ମାର୍କ ଥିଲା ଯେ ସେମାନେ ଭୟଭୀତ ହେଉଥିଲେ ଯେ ଆମେ ଭ୍ୟାକ୍ସିନ୍ ନେବୁ ନା ନାହିଁ, ଏବଂ ବିଶେଷ କରି ଜନ୍ମିତ ଶିଶୁ ଉପରେ କାଳେ କ'ଣ ପ୍ରଭାବ ପଡ଼ିବ ସେମାନେ ଭୟଭୀତ ଥିଲେ, କିନ୍ତୁ ଏବେ ଲୋକଙ୍କ ମନରେ ଉତ୍ସାହ ରହିଛି ସତ, କିନ୍ତୁ ଛୋଟ ପିଲାଙ୍କ କ୍ଷେତ୍ରରେ ଯେହେତୁ ସେମାନେ ଟିକେ ଡରୁଛନ୍ତି ଭ୍ୟାକ୍ସିନ୍ ନେବା ପାଇଁ, ଶେଷ ପ୍ରଶ୍ନ ଯେ କ'ଣ ସେମାନଙ୍କୁ ବିଶେଷ କରି ପରାମର୍ଶ ରହିବ, କ'ଣ ଅନୁରୋଧ ରହିବ, ଯେହେତୁ ଶିଶୁରୋଗ ବିଶେଷଜ୍ଞ ହିସାବରେ ସେମାନେ ନିହାତି ଆପଣଙ୍କ କଥା ଶୁଣିବେ, ଯେ କ'ଣ ଆଡଭାଇସ୍ ରହିବ ସେମାନଙ୍କ ପାଇଁ ଯେଉଁମାନେ ଡରୁଛନ୍ତି ବିଶେଷ କରି ଛୋଟ ପିଲାଙ୍କ ଭ୍ୟାକ୍ସିନ୍ ନେବା ପାଇଁ? ଆଦୌ ଆପଣ ମାନେ ଡରନ୍ତୁ ନାହିଁ, ଛୁଆମାନଙ୍କୁ ଆମର ଟୀକା ଦବାର ପରମ୍ପରା ଆଗରୁ ଲାଗି ରହିଛି, ଏବେ ବି ଛୁଆମାନେ ଅନ୍ୟ ଟୀକା, ରୁଟିନ୍ ଟୀକା ସବୁ ନଉଛନ୍ତି। ଏବଂ ଏଇ ଯୋଉ ଭ୍ୟାକ୍ସିନ୍ ଛୁଆଙ୍କ ପାଇଁ ଏବେ ଏମର୍ଜେନ୍ସି ଆପ୍ରୁଭାଲ ମିଳିଛି ଗଭର୍ଣ୍ଣମେଣ୍ଟ ଦ୍ୱାରା କୋଭ୍ୟାକ୍ସିନ୍, ଏଟାର ଫେଜ୍ 2 ଫେଜ୍ 3 ଟ୍ରାଏଲ ତାପରେ ହିଁ ଯାଇକି ଭ୍ୟାକ୍ସିନ୍ଟା ଏବେ ଏମର୍ଜେନ୍ସି ଆପ୍ରୁଭାଲ ଗଭର୍ଣ୍ଣମେଣ୍ଟ ଦେଇଛି। ତେଣୁ ଆପଣଙ୍କର ଡରିବାର ବା ଭୟ କରିବାର ଏଥିରେ ଆଦୌ କିଛି ନାହିଁ, ଯେମିତି ହେଲେ ସବୁ ଛୁଆମାନଙ୍କୁ ଆପଣ କୋଭିଡ୍ ଭ୍ୟାକ୍ସିନ୍ ଦିଅନ୍ତୁ ଯେତେବେଳେ ବି ସେଟା ଗଭର୍ଣ୍ଣମେଣ୍ଟ ଲଞ୍ଚ କରୁଛି। ଓକେ, ନିଶ୍ଚୟ ନିଶ୍ଚୟ ସାର୍, ଆପଣ ଯାହା କହୁଥିଲେ ଭ୍ୟାକ୍ସିନ୍ ସମସ୍ତେ ନେବା ଦରକାର। ଆମର ଜଣେ କଲର୍ ଅଛନ୍ତି, ଯେ ସମୟ କମ୍ ରହିଛି ଆମେ ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା ସାର୍, କିଏ କହୁଥିଲେ, କୋଉଠୁ କହୁଥିଲେ? ଆଜ୍ଞା, ମୁଁ ମକନପୁର କହୁଥିଲି, ପିପିଲି। ଆଜ୍ଞା କୁହନ୍ତୁ, କ'ଣ ପ୍ରଶ୍ନ ରହିଛି? ଆଜ୍ଞା, ପ୍ରଶ୍ନ ହଉଛି ଏ ଯୋଉ ଆମର ଯୋଉ କରୋନା ହଉଛି, ଯୋଉ
ଆପଣଙ୍କ ପାଇଁ ଛୋଟ ପିଲାଙ୍କ ପାଇଁ ଯୋଉ ଆଇଛି ଭ୍ୟାକ୍ସିନ, ସେ ଭ୍ୟାକ୍ସିନ ଟା ଯଦି ଜଣଙ୍କର ଆଲର୍ଜିକ ହେଇଥିବ ତାକୁ ଟୀକା ନେଲେ କଣ ଖରାପ ହବ ନା କିଛି ହବନି? ओके जदि एलर्जी थिबो ताले वैक्सीन देले किछ प्रभाव पड़िबो के? ओके अबे सार को परामर्श नेबा डॉक्टर रत्न प्रश्न आपण सुनि पर्थबे उत्तर जानि पाको चाहबो। तेनो जदि जहार सीवियर एलर्जी जोता कि एनाफाइलेक्सिस कोंती जदि कोनोसी भी वैक्सीन नै कि तारो एमती सीवियर रिएक्शन हे छि देहा तो फड़ी जाई छि ब्लड प्रेशर कमी जाई छि छुआ रो चेता बेहोश हेला बढ़िया हे जाई छि एवं ए सब एनाफाइलेक्सिस जोटा कोंती जोटा कि सीवियर एलर्जी सेई केसेस रे आपण वैक्सीन टाकु केयरफुली देबे बा मॉनिटरिंग सहित देबे किंतु अन्य जेकोनोसी कंडीशन रे आपण वैक्सीन दे परिबे सेतरे किछि असुविधा नै सबु वैक्सीन सेम ती छुआ को दिया होची देला परे आपण छुआ को मॉनिटर करिबे अध घंटे ताकु क्लिनिक रे बा हॉस्पिटल रे बसेबे देखिबे तार कोन सिम्पटम्स होची तापर ताकु जाईकी छाडी। ओके बहुत बहुत धन्यवाद डॉक्टर रथ आपण आसिले एवं अनेक गुडी परामर्श देले आशा करूची जो दर्शक आमको देखुथले एवं जो कॉलर मध्य कॉल करथले से ताको उत्तर पाई सारथिबे। बहुत बहुत धन्यवाद सर आपण आसिले। नमस्कार। तेज दर्शक बंधु प्रतिदिन आम एमती जड़े जड़े अभिज्ञ डाक्तर को डाकुंटे विभिन्न टॉपिक विषय आलोचना करुँचा आज आम जहाँ टॉपिक रही है शीत दिने केमती ने पिला जत्न आशा करुच्छी आपंक निश्चय भल लगी कहीं शिशुर विशेषज्ञ आम सहित डॉक्टर रथ थे अनेक गुड़े गुरुत्वपूर्ण परामर्श दौले आशा करुच्छी आपंकर कार्य निश्चय लगे ये उपदेश गुड़िक। बहुत बहुत धन्यवाद आम सहित डॉक्टर रथ जोड़े तेज समय सरी स्वतंत्र स्वास्थ्यभित्तिक कार्यक्रम प्रेसक्रिप्सन को ये सारे विदा दिंतु। नमस्कार।